ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଦ୍ରା ଯୋଜନା ବିଷୟରେ ଜାଣିବା। ମୁଦ୍ରା ଯୋଜନା କ'ଣ, କେମିତି ଏ ଯୋଜନା ମାଧ୍ୟମରେ ଆମେମାନେ ଲାଭବାନ ହେଇପାରିବା, କ'ଣ ସବୁ ବେସିକ୍ କ୍ରାଇଟେରିଆ ରହିଛି, କେଉଁମାନେ ଯୋଜନା ପାଇଁ ଏଲିଜିବୁଲ୍, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଦ୍ରା ଯୋଜନା, ଯାହାକି ଆମେ ପପୁଲାରଲି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ନାମରେ ଜାଣୁ, ଏ ସ୍କିମ୍ଟି 2015 ମସିହାରେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ। ସେବେଠୁ ଆଜି ଯାଏଁ ଏ ସ୍କିମ୍ଟି ସକ୍ସେସଫୁଲି ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। କାରଣ ଏ ସ୍କିମ୍ ମାଧ୍ୟମରେ ଆମେମାନେ up to 10 lakhs, up to 10 lakhs ଯାଏଁ ଲୋନ୍ ବିନା ସିକ୍ୟୁରିଟି, ବିନା ମର୍ଗେଜରେ ବ୍ୟାଙ୍କରୁ ପାଇପାରିବା। ତ ଯଦି କୌଣସି ଲୋନ୍ ଆମେ ବିନା ସିକ୍ୟୁରିଟି, ବିନା ମର୍ଗେଜରେ ବ୍ୟାଙ୍କରୁ ପାଇପାରୁଛେ, ତେବେ ଆମର ଯଦି ଏକ୍ଜିଷ୍ଟିଂ ବିଜନେସ୍ ଅଛି, ତାକୁ ଯଦି ରନ୍ କରିବା କିମ୍ବା ଡେଭଲପ୍ କରିବା ପାଇଁ ଆମକୁ ସାହାଯ୍ୟ କରିବ, କିମ୍ବା ଆମେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛେ, ତାକୁ ମଧ୍ୟ ଆମେ ଇଜିଲି କରିପାରିବା। କାରଣ ବ୍ୟାଙ୍କରୁ ଆମେ ଇଜିଲି ମୁଦ୍ରା ଯୋଜନା ମାଧ୍ୟମରେ ଲୋନ୍ ପାଇପାରିବା। ୟାକୁ ସରକାର ତିନିଟି କାଟାଗୋରାଇଜରେ ଡିଭାଇଡ଼ କରିଛନ୍ତି। ଫାର୍ଷ୍ଟ କାଟାଗୋରାଇଜ ହେଲା ଶିଶୁ, ଯେଉଁଥିରେ କି ଅପ୍ ଟୁ 50,000 ଯାଏଁ ଲୋନ୍ ଆମେ ପାଇପାରିବା। ସେକେଣ୍ଡ କାଟାଗୋରାଇଜ ହେଲା କିଶୋର, ଯେଉଁଠି ଆମେ 50,000 ଟୁ 5 ଲାକ୍ସ ଯାଏଁ ଲୋନ୍ ପାଇପାରିବା। ଥାର୍ଡ଼ କାଟାଗୋରାଇଜ ହେଲା ତରୁଣ, ଯେଉଁଠି ଆମେ 5 lakhs to up to 10 lakhs ଯାଏଁ ଲୋନ୍ ପାଇପାରିବା। ତ ଆମର ଏକ୍ସପୋଜରକୁ ନେଇକି, ଆମର ନିଡ଼୍କୁ ଡିପେଣ୍ଡ କରିକି ଆମେ କେତେ ଟଙ୍କାର ଲୋନ୍ ଆପ୍ଲାଏ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ସେଇ ହିସାବରେ ଆମେ ତାକୁ ଗୋଟେ ପ୍ରୋଜେକ୍ଟ ରେଡ଼ି କରିକି ବ୍ୟାଙ୍କରେ ଆମକୁ ସବମିଟ୍ କରିବାକୁ ପଡ଼ିବ। ତ ଡିଟେଲ୍ସ ବ୍ୟାଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏ ଲୋନ୍ ପାଇଁ କେଉଁମାନେ ଇଲିଜିବୁଲ୍। ଏ ଲୋନ୍ ପାଇଁ all micro enterprises engaged in manufacturing, trading, services କିମ୍ବା ଇଣ୍ଡିଭିଜୁଆଲ୍ ପ୍ରଫେସନାଲ୍ ହେଲେ ମଧ୍ୟ ଏ ଲୋନ୍ ପାଇଁ ଇଲିଜିବୁଲ୍, ସେମାନେ ଆପ୍ଲାଏ କରିପାରିବେ। ଏମିତିକି ଏଗ୍ରିକଲଚରାଲ ଆଲାଏଡ୍ ଆକ୍ଟିଭିଟିଜ୍, ଯାହାକି ପୋଲଟ୍ରି ହଉ, ଫିସରୀ ହଉ, ଡାଏରୀ ହଉ, ବି କିପିଂ ହଉ, ତ ଏମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏ ସ୍କିମ୍ରେ ଯଦି ଯୋଡ଼ିବା ପାଇଁ ଚାହିଁବେ, ତ ଏସବୁ କରିବା ପାଇଁ ଆପଣ ମୁଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଜଣେ ଛୋଟ ପରିବା ଦୋକାନୀ ବି ହେଉନା କାହିଁକି ବା ଜଣେ ବଡ଼ ମ୍ୟାନୁଫ୍ୟାକ୍ଚରର ହେଉନା କାହିଁକି, ସେଇ ଯୋଜନା ମାଧ୍ୟମରେ ଆପ୍ଲାଏ କରିପାରିବ। ଏଥିପାଇଁ କି ଜଣେ ଇଣ୍ଡିଭିଜୁଆଲ୍ ବି ଆପ୍ଲାଏ କରିପାରିବ, ଗୋଟେ ପ୍ରୋପ୍ରାଇଟର ବି ଆପ୍ଲାଏ କରିପାରିବ, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ ବି ଆପ୍ଲାଏ କରିପାରିବ, ଗୋଟେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ମଧ୍ୟ ମୁଦ୍ରା ଯୋଜନାରେ ଆପ୍ଲାଏ କରିପାରିବ। ୟା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଆମେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପ୍ଲାଏ କରିବା କିମ୍ବା ଏକ୍ଜିଷ୍ଟିଂ ବିଜନେସ୍ ଯଦି ବି ଅଛି, ତାକୁ ମଧ୍ୟ ଆମେ ରନ୍ କରିବା ପାଇଁ ଆମେ କରିପାରିବା। ତ ଏ ଲୋନ୍କୁ ଆପ୍ଲାଏ କରିବା ଆମର ନିଡ଼୍କୁ ନେଇକି ଆମକୁ କ'ଣ କରିବା ଦରକାର, ସେଇଟାକୁ ଫାଷ୍ଟ ଆମେ ଜାଣିବା ଦରକାର ଯେ ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିଛି କରୁଛେ କି। ମନେ କରନ୍ତୁ, ଆମେ ଗୋଟେ ଖଲି ଚଉପତି ଗୋଟେ ମେସିନରେ ଘରେ ବସାଉଛେ କି ଛୋଟ ମାଇକ୍ରୋ ୟୁନିଟ୍ ଗୋଟେ କ'ଣ ଗୋଟେ କରୁଛେ ଆମେ କିଛି ଗୋଟେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ। ତ ତା ପାଇଁ ଆମକୁ ମେସିନ୍ କିଣିବାକୁ ପଡ଼ିବ, ତା ପାଇଁ କିଛି ଆମକୁ ର ମେଟେରିଆଲ୍ ରଖିବାକୁ ପଡ଼ିବ। ତ ଆମକୁ କ'ଣ ଲୋନ୍ ଆପ୍ଲାଏ କରିବାକୁ ପଡ଼ିବ, ମୁଦ୍ରା ଲୋନ୍ରେ କ'ଣ ଆପ୍ଲାଏ କରିବାକୁ, ସେଥିରେ ଆମକୁ ସେଇଟା ବି ଜାଣିବାକୁ ପଡ଼ିବ। ତାହା ହେଲା କି ଏ ଲୋନ୍କୁ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଟର୍ମ ଲୋନ୍ ଆଉ ଗୋଟେ ହେଲା କ୍ୟାସ୍ କ୍ରେଡ଼ିଟ୍ ଲୋନ୍। ଟର୍ମ ଲୋନ୍ ହେଲା ୱାନ୍ ଟାଇମ୍ ଆମକୁ କିଛି ଜିନିଷ ପରଚେଜ୍ କରୁଛେ, ଯେମିତିକି ପ୍ଲାଣ୍ଟ ଆଣ୍ଡ ମେସିନାରୀ, ଏସବୁ ଜିନିଷକୁ ଆମେ ୱାନ୍ ଟାଇମ୍ ପରଚେଜ୍ କରୁଛେ, ତ ଏଇ ଜାଗାରେ ଆମକୁ ଟର୍ମ ଲୋନ୍ କରିବାକୁ ପଡ଼ିବ। କ୍ୟାସ୍ କ୍ରେଡ଼ିଟ୍ କ'ଣ? ଯଦି ଆମେ କିଛି ଦୋକାନ କରିଛେ କିମ୍ବା କିଛି ଗୋଟେ ର ମେଟେରିଆଲ୍ ସବୁ ବାରମ୍ବାର ଦରକାର ହେଉଛି ବିଜନେସ୍କୁ ରନ୍ କରିବା ପାଇଁ, ତ ତା ପାଇଁ ଆମକୁ କ୍ୟାସ୍ କ୍ରେଡ଼ିଟ୍ କରିବାକୁ ପଡ଼ିବ। ଟର୍ମ ଲୋନ୍ ଏବଂ କ୍ୟାସ୍ କ୍ରେଡ଼ିଟ୍ କ'ଣ, ୟା ଉପରେ ମୁଁ ଡିଟେଲ୍ସ ଡେଡ଼ିକେଟେଡ଼୍ ଭିଡ଼ିଓ କରିବି ଯେ ଆପଣ ବିଜନେସ୍ ପାଇଁ ଟର୍ମ ଲୋନ୍ ଦରକାର ନା କ୍ୟାସ୍ କ୍ରେଡ଼ିଟ୍ ଦରକାର। ସେଇଟା ନେକ୍ସଟ ଭିଡ଼ିଓ କିମ୍ବା ତା ପର ଭିଡ଼ିଓରେ ଆପଣ ପାଇପାରିବେ। ତ ଖାଲି ଏଇ ବେସିକ୍ ଜିନିଷ ଜାଣନ୍ତୁ କି ମୁଦ୍ରା ଯୋଜନାରେ ଆପଣମାନେ ଯଦି ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣଙ୍କର ବେସିକ୍ ଡକୁମେଣ୍ଟସ୍, ଯେମିତିକି ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଉଦ୍ୟମ ରେଜିଷ୍ଟ୍ରେସନ୍ ହେଲା। ଉଦ୍ୟମ ରେଜିଷ୍ଟ୍ରେସନ୍ କେମିତି କରିବେ? ସିମ୍ପଲ୍ ଗୁଗୁଲରେ ଯିବେ, ଉଦ୍ୟମ ରେଜିଷ୍ଟ୍ରେସନ୍ ଖାଲି ସର୍ଚ୍ଚ କରିବେ, ତାର ଲିଙ୍କ୍ ଆସିବ। ସେଥିରେ ମାତ୍ର 2ରୁ 3 ମିନିଟ୍ ଲାଗିବ ଉଦ୍ୟମ ରେଜିଷ୍ଟ୍ରେସନ୍ ଗୋଟେ ଆପଣମାନଙ୍କୁ ସାର୍ଟିଫିକେଟ୍ ଗୋଟେ ବାହାର କରିବା ପାଇଁ, ଯେଉଁଟାକୁ ଆମେ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ କହୁଛେ। ଏତିକି ବେସିକ୍ ଡକୁମେଣ୍ଟ ବ୍ୟାଙ୍କକୁ ଦେବାକୁ ପଡ଼ିବ, ହେଲେ ଆମେ ଅପ୍ ଟୁ 50,000 ଯାଏଁ ଲୋନ୍ ପାଇପାରିବା। ଆଉ ଡିଟେଲ୍ସ 50,000 ଟୁ 10 ଲାକ୍ସ ଯାଏଁ ଲୋନ୍ ପାଇବା ପାଇଁ ଅପ୍ ଟୁ 50,000 ପାଇଁ କ'ଣ ଡକୁମେଣ୍ଟ, 50,000 ଟୁ 5 ଲାକ୍ସ ପାଇଁ କ'ଣ ଡକୁମେଣ୍ଟ, 5 ଲାକ୍ସ ଟୁ 10 ଲାକ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଖାଲି ଜାଣନ୍ତୁ ମୁଦ୍ରା ଯୋଜନା କ'ଣ, ମୁଦ୍ରା ଯୋଜନାରେ କ'ଣ କ'ଣ ସବୁ କାଟାଗୋରୀ ଅଛି, କେଉଁମାନେ ଇଲିଜିବୁଲ୍ ଏ ଯୋଜନା ପାଇଁ। Thank you friends. Next ଭିଡ଼ିଓରେ ମୁଁ ଆପଣମାନଙ୍କୁ 50,000 ଟୁ 10 ଲାକ୍ସ ଯାଏଁ ଲୋନ୍ କରିବା ପାଇଁ କ'ଣ ବେସିକ୍ ଡକୁମେଣ୍ଟ ଦରକାର, ସେସବୁ ବିଷୟରେ ଆମକୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ କେମିତି ବ୍ୟାଙ୍କ ନ ଯାଇକି ମଧ୍ୟ ଅନଲାଇନ୍ ତାକୁ ଆପ୍ଲାଏ କରିପାରିବେ, ଅନଲାଇନ୍ ମଧ୍ୟ ସେଇ ଲୋନ୍କୁ ସାଙ୍କସନ୍ କରିପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। Thank you, thank you very much. ଭିଡ଼ିଓକୁ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।